ଯେତେବେଳେ ଆପଣ ଗୋଟେ ବେଲୁନର ଯେତିକି କ୍ଷମତା ଥାଏ ପବନ ପଶିବାର, ଯେତେବେଳେ ଆପଣ ଅଧିକ ପ୍ରେସର ପକାଇବେ ବେଲୁନ ଫାଟିବ। ଆପଣ ରାଜ୍ୟରେ ଯେଉଁ ଏକଛତ୍ରବାଦୀ ସରକାର ଚାଲିଛି, ତାର ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଅଟୋକ୍ରାଟ ଷ୍ଟାଇଲରେ ସେମାନେ ଚାହୁଁଛନ୍ତି ରାଜ୍ୟ ଚାଲୁ, ସେ ପ୍ରେସରରେ ଆଜି ବ୍ରଷ୍ଟ କରିଛି। ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନାର୍ଯ୍ୟ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମନର ନିଆଁ ରାସ୍ତାର ନିଆଁ ହୋଇକି ରାସ୍ତାରେ ଠିଆ ହୋଇଛି, ବିଧାନସଭା ସମ୍ମୁଖରେ ଆହ୍ୱାନ ଦେଇଛନ୍ତି, ଆମ ସ୍କୁଲରେ ଆମ କଲେଜରେ ଆମ ବିଶ୍ୱବିଦ୍ୟାଳୟରେ କାହିଁକି ଟିଚର ନାହାନ୍ତି। ଆପଣଙ୍କ ସଚିବ ବୁଲିଲା ବେଳେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଆମ ଶିକ୍ଷାନୁଷ୍ଠାନ ତୁମେ ଶିକ୍ଷକ ଦେଉନ, ତୁମ ପ୍ରଚାର ତୁମେ କରୁଛ, ଲୋକ ମହାପୁରୁଷଙ୍କର ଫଟୋ ନ ଲଗେଇ ଏବେ ପାଣ୍ଡିଆନ ନବୀନଙ୍କର ଫଟୋ ଲଗେଇଲେଣି। ତେଣୁ ଶିକ୍ଷକମାନଙ୍କର ନିଯୁକ୍ତି ହେବ ଯେତିକି ଖାଲି ପଦବୀ ପଡ଼ିଛି, ଠିକା ପ୍ରଥା ଉଚ୍ଛେଦ ହେବ। ତୁମେ ତୁମ ନିଜ ଜନ୍ମଦିନରେ କହିଲ ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ତୁମ କଥା ତୁମେ ରକ୍ଷା କର ନବୀନ ବାବୁ। ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବ, ପୁଣି କହିଲଣି ସ୍କିମାଟିକ ୱେରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ଯେଉଁଭଳି ଭାବରେ ରାଜ୍ୟରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଆଉଟସୋର୍ସିଂରେ ଶୋଷଣର ଶିକାର ହେଉଛନ୍ତି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବ, ସମାନ କାମକୁ ସମାନ ଦରମା ମିଳିବ। ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି ଆନ୍ଦୋଳନ କରିକି, ପ୍ରାଇମେରୀ ସ୍କୁଲ ଟିଚରମାନେ, ସେମାନଙ୍କୁ ଶିକ୍ଷକର ମର୍ଯ୍ୟାଦା ମିଳୁ, ତାଙ୍କ ଦାବି ହାସଲ ପାଇଁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଠିଆ ହେବୁ। ଏବଂ ଛାତ୍ରମାନେ ବିଗତ ଦିନମାନଙ୍କରେ ରେଭେନ୍ସାର ଛାତ୍ର ଆନ୍ଦୋଳନ ହେଉ, ବୁର୍ଲା ଛାତ୍ର ଆନ୍ଦୋଳନ ହେଉ, 64 ଷ୍ଟୁଡେଣ୍ଟ ମୁଭମେଣ୍ଟ ହେଉ, ବିଧାନସଭାକୁ ଅଚଳ କରିଥିଲା। ଆଜି ପୁଣି ଥରେ ସମୟ ଉପନୀତ ହୋଇଛି ଜଣାଇବା ପାଇଁ ଯେ କେଉଁ ଦଳ ନୁହଁ, କେଉଁ ରାଜନୈତିକ ଦଳ ନୁହଁ, ଛାତ୍ର ସମାଜ ସରକାରର ପତନର କାରଣ ହେବ। କାରଣ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ବାଟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ନେତୃତ୍ୱର ଭ୍ରୂଣହତ୍ୟା କରୁଛନ୍ତି ନବୀନ ବାବୁ, ଏବଂ ତାଙ୍କୁ ଯେଉଁମାନେ ହେଲ୍ପ କରୁଛନ୍ତି ସରକାରୀ ଦାମିକିଆ କିରାନୀମାନେ, ସେମାନେ ମଧ୍ୟ ଜାଣି ରଖନ୍ତୁ ଏଇଟା ଓଡ଼ିଶାର ମାଟି, ଗୋପବନ୍ଧୁଙ୍କର ମଧୁବାବୁଙ୍କର ମାଟି, ବାଜିରାଉତର ମାଟି, ବିର୍ସା ମୁଣ୍ଡାର ମାଟି। ଆମେ ଆଜ୍ଞା କହିକି ଭଲ ପାଇବା ବି ଦେଇପାରୁ, ଆଉ କାନ ମୋଡ଼ିକି ଜବାବ ବି ଦେଇପାରୁ, ପ୍ରଶ୍ନ ବି ମାଗି ପ୍ରଶ୍ନ ପଚାରିପାରୁ, ଉତ୍ତର ବି ମାଗିପାରୁ। ତେଣୁ ଯଦି ବିଧାନସଭା ଚାଲିବା ପୂର୍ବରୁ ତୁମେ ଛାତ୍ର ସଂସଦ ନିର୍ବାଚନ ପାଇଁ ନିଷ୍ପତ୍ତି ନ ନେଲ, ବିଧାନସଭା ଚାଲିଲା ବେଳେ ବିଧାନସଭାକୁ ଅଚଳ କରିବା ପାଇଁ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓହ୍ଲାଇବେ ରାସ୍ତାକୁ, ଏକଥା ଆମେ ଚେତାବନୀ ଦେଇକି ଯାଉଛୁ। ଯଦି ଚାହୁଁଛ ଯେ ଛାତ୍ରଛାତ୍ରୀମାନେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନ ନିଅନ୍ତୁ, ସେଥିପାଇଁ ଆମେ ଆହ୍ୱାନ ଦେଇକି ଗଲୁ, ନିଷ୍ପତ୍ତି ବଦଳାଇବେ, ନିର୍ବାଚନ କରିବେ। ରାଜ୍ୟ ବଜେଟ୍ର 30% ଏଜୁକେସନ୍ ପାଇଁ ଖର୍ଚ୍ଚ ହେବ, କେନ୍ଦ୍ର ବଜେଟ୍ର 10% ଏଜୁକେସନ୍ ପାଇଁ ଖର୍ଚ୍ଚ ହେବ, ଏବଂ ଯେତିକି ଖାଲି ପଡ଼ିଛି ପଦବୀ ସମସ୍ତ ପଦବୀ ପୂରଣ ହେବ। ସାଧାରଣ ଗରିବ ଶ୍ରମିକ ଦଳିତ ଆଦିବାସୀ ମହିଳାଟିଏ ପାଠ ପଢ଼ିବାର ଅଧିକାର ପାଇବ, କାରଣ ପାଠ ପଢ଼ିବା ତା'ର ଶିକ୍ଷା ପାଇବା ତା'ର ଜନ୍ମଗତ ଅଧିକାର, କାହାର ଅନୁଗ୍ରହ ନୁହଁ। ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାର ଚାଲିଥାଏ ଆଜ୍ଞା। ଆପଣ ଡିଏସ୍ଏଲ୍ଟା କିଣିଲେ, ଲୁଣଟା କିଣିଲେ ବି ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, କେଉଁ ବଡ଼ ବଡ଼ ଅମ୍ବାନୀ ଆଦାନୀରେ ସରକାର ଚାଲୁନାହିଁ, କିନ୍ତୁ ସେହି ପରିବାରର ପିଲା କ୍ୱାଲିଟି ଏଜୁକେସନ୍ ପାଇପାରିବେ ତା ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ। 5G ସଚିବ ବୁଲୁଛନ୍ତି, 5G ସଚିବ ନିଜେ ଆପଣ ମନେଥିବେ ଗୋଟେ ଭିଡ଼ିଓ କରିଥିଲେ, 15 ମାସରେ ଏମିତି ଗୋଟେ ଷ୍ଟୁଡ଼ିଓ ବନିପାରିବ କି, ଆମ ସରକାର କରିକି ଦେଖାଇଲେ, କେତେ ମାସ ପରେ ସେ ଷ୍ଟାଚ୍ୟୁ ଖଣ୍ଡିକ ଗଳି ପଡ଼ିଲା। ଯେଉଁ ସ୍କୁଲ ଉଦ୍ଘାଟନ କରିକି ଆସୁଛନ୍ତି ତା ସିଲିଂ ଗଳି ପଡ଼ୁଛି, ମୋବାଇଲ ଟର୍ଚ୍ଚର ଲାବୋରେଟୋରୀ ଚାଲୁଛି, ଶିକ୍ଷକ ନାହାନ୍ତି। ଯେମିତି ଦେବତା ବିନା ମନ୍ଦିରର ଅବସ୍ଥା, ସେମିତି ଶିକ୍ଷକ ବିନା ଶିକ୍ଷାଳୟର ଅବସ୍ଥା। ଆମେ ପାଠ ପଢ଼ିବୁ, ସେ ରଙ୍ଗ ଡ୍ରାମାବାଜି ଚଳିବ ନାହିଁ, ଆମ ପିଲା ପାଠ ପଢ଼ିବେ ସରକାରୀ ସ୍କୁଲ ସରକାରୀ କଲେଜକୁ, ଗରିବ ଘରର ପିଲାଟିଏ ଯାଇଥାଏ, ପ୍ରାଇମେରୀ ସ୍କୁଲ ଟିଚରମାନେ ରାସ୍ତାରେ ବସିଛନ୍ତି। ତାଙ୍କ ପାଇଁ ଆଜି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଯେଉଁ ଅଭିଭାବକମାନେ ବି ଦେଖୁଛନ୍ତି ଆପଣଙ୍କ ପିଲା ଯେ ରାଜନୀତିକୁ ନଯାଉ ବୋଲି ଯେଉଁ କଥା ଆପଣଙ୍କ ମୁଣ୍ଡରେ ପୁରେଇ ଦେଇଛି, ରାଜନୀତିଟା ଖରାପ, କ୍ୟାମ୍ପସରେ କ'ଣ ଅସୁବିଧା ହେଲା ସିଏ ଆଉ ମୁଣ୍ଡ ପୁରେଇବ ନାହିଁ, ତାହେଲେ ଆପଣ ମଧ୍ୟ ଏକଥା କେବେ କମ୍ପ୍ଲେନ୍ କରିବେ ନାହିଁ ଯେ ରାଜନେତାମାନେ ସବୁ ଖାଇଦେଲେ, ସବୁ ଧ୍ୱଂସ କରିଦେଲେ। ଭଲ ପିଲା, ଶିକ୍ଷିତ ପିଲା ହିଁ ସମାଜର ସମସ୍ୟାର ଆନାଲିସିସ୍ କରିଥାଏ, ତା'ର ରେଜଲ୍ଟ ବା ତା'ର ସଲ୍ୟୁସନ୍ କାଢ଼ିଥାଏ, ସମାଜକୁ ଲିଡ୍ କରିଥାଏ। ତେଣୁ ଆପଣଙ୍କ ପିଲା ଗୋଟେ ଭଲ ନାଗରିକତା ହିଁ ତିଆରି ହେଉ, ସେଥିପାଇଁ ଛାତ୍ରଛାତ୍ରୀ ନିର୍ବାଚନ ନିହାତି ଆବଶ୍ୟକ, ହିଂସା ସବୁ ନିର୍ବାଚନରେ ହେଉଛି। ପ୍ରଶ୍ନକୁ ସବୁବେଳେ ତାନାସାହି ସରକାର ଭୟ କରେ, ସେମାନଙ୍କୁ ରାଜାମାନଙ୍କୁ ପ୍ରଶ୍ନ ପସନ୍ଦ ଲାଗେ ନାହିଁ, ରାଜା ସବୁବେଳେ ଚାହେଁ ଆପଣ ଆଜ୍ଞା ଜି ହୁଜୁର କହିକି ମୁଣ୍ଡ ହଲେଇବେ। କିନ୍ତୁ ନବୀନ ପଟ୍ଟନାୟକ ଭୁଲି ଯାଉଛନ୍ତି ଏଇଟା ରାଜତନ୍ତ୍ର ନୁହଁ, ଏଇଟା ଗଣତନ୍ତ୍ର, ବହୁ ମହାପୁରୁଷମାନଙ୍କ ବଳିଦାନରେ ଗଣତନ୍ତ୍ର ଆମକୁ ମିଳିଛି, ତେଣୁ ତାକୁ ବଞ୍ଚାଇବା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଲଢ଼େଇ ନିଶ୍ଚିତ ବିଜୟ ହେବ, ଆଉ ଛାତ୍ରମାନଙ୍କର ବିଜୟ ନିଶ୍ଚିତ ସୁନିଶ୍ଚିତ।